ଆଜ୍ଞା ବାଡ଼ ଯଦି ଫସଲ ଖାଇବ ଆମେ କ'ଣ ପାଇଁ ବାଡ଼ ପୋତିଆ? ଆପଣ ନିଜେ ଭାବନ୍ତୁ, ଆପଣ କହିବେ ସତ କଥା। ଆଜ୍ଞା ସତ କଥାରେ ଆହୁରି ଗୋଟେ ସତ କଥା ହେଉଛି, ଆମର ଯଦି କିଛି ପ୍ରୋବ୍ଲେମ ଥାଏ, ଆମେ ହଇରାଣରେ ପଡ଼ିଥାଉ, ଆମକୁ କିଏ ଠକି ଦେଇଥାଏ, ଆମର କିଛି ବଡ଼ ଧରଣର କିଛି ଘଟଣା ଘଟିଯାଇଥାଏ, ଆମ ମୁଣ୍ଡରେ ଗୋଟେ କଥା ଅଛି ଆଜ୍ଞା, ଆମକୁ ନ୍ୟାୟ ଦେଲା ବାଲା ଜଣେ ଅଛନ୍ତି, ସିଏ ହେଉଛନ୍ତି ପୋଲିସ ଆଜ୍ଞା। କିନ୍ତୁ ପୋଲିସ ଆଜ୍ଞା ଯଦି ମାନେ କ'ଣ କହିବି ଆଜ୍ଞା, କାହିଁକି ସେମିତି କରିଛନ୍ତି ମୋତେ ଜଣା ନାହିଁ, କିନ୍ତୁ ଏତିକି କଥା କହିବି ଯେଉଁଟା ହେଇଛି ଆଜ୍ଞା ବହୁତ ଖରାପ ହେଇଛି, ଆଉ ଏତେ ଖରାପ ହେଇଛି ଯେ ତା ବଦଳରେ ତାଙ୍କୁ ବଦଳି ତ କରାଯାଇଛି, ହେଲେ ତାଙ୍କୁ ଦେଇଥିବା କଷ୍ଟ ଫେରେଇବ କିଏ? ହେଇ ଭାଇନା କହୁଛନ୍ତି, ଶୁଣନ୍ତୁ। ଗୋପାଳପୁର ଥାନା ଆଇଏଏସ୍ ଗାଡ଼ି ପଠାଇଥିଲେ ସାର୍, ପ୍ରାଇଭେଟ୍ ଗାଡ଼ି, ତାହେଲେ 5 ଜଣ ଷ୍ଟାଫ୍ ଆସିଥିଲେ ସାର୍, ରାତି ଅଧରେ 4ଟାରେ ମୋତେ ଝିକାଡ଼ି ଘୁଷାଡ଼ି କରି ଡାକିଲେ ସାର୍, ହେଲେ ମୁଁ ଘରୁ ଯେତେବେଳେ ବାହାରିଲିନି ଆଉ ଘର ଭିତରେ ପଶିକିରି ଝିକାଡ଼ିକି ନେଲେ ସାର୍। ଆଇଏଏସ୍ ସାର୍ ମାନେ ସାର୍ ଚେୟାରରେ ବସିକି କଥା କହୁଛନ୍ତି, ତାଙ୍କର ଷ୍ଟାଫ୍ ଗୋଟେ ସାଇଡ଼୍ରେ ଠିଆ ହେଇଥିଲେ ସାର୍, ଗୋଟେ ଜଣେ ଧରୁଥିଲେ ଜଣେ ବାଡ଼ଉଥିଲେ ସାର୍, ଲାଷ୍ଟ ଆଇଏଏସ୍ ସାର୍ ମଧ୍ୟ ସାର୍ ପୁଣି ମାରିଲେ ସାର୍। ସାର୍ ଗୋପାଳପୁର ଥାନାକୁ ନେଇଥିଲେ ସାର୍, ଖମ୍ବାରେ ସାର୍, ସାର୍ ଶ୍ରୀକାନ୍ତ କୁମାର ଖମ୍ବାରେ। ସାର୍ ଆଇଏଏସ୍ ଅଛନ୍ତି ସାର୍, କାରଣ କୁହନ୍ତୁ ସାର୍, ପଇସା ପତ୍ର କଥା ଯାହା କହିଲେ ମୋତେ ସେ ସ୍ମୃତି ରେଖାଙ୍କ ସାହୁଙ୍କ ନାଁରେ କହିଲେ ସାର୍, ଯେତେବେଳେ ମୁଁ ଆଣିଛି ବୋଲେ ମୁଁ ଦେବା, ମୋତେ ପଶୁ ତାହେଲେ ହିସାବ ମୋତେ ଦେଖନ୍ତୁ ସାର୍, ଯଦି ଦେବାର ଅଛି ସାର୍ ଦେବି ସାର୍। ଶୁଣିଲେ ତ ଭାଇନା କ'ଣ କହିଲେ ଆଜ୍ଞା, ଏ ବାବଦରେ ତାଙ୍କର ଅର୍ଦ୍ଧାଙ୍ଗିନୀ କ'ଣ କହୁଛନ୍ତି ଶୁଣନ୍ତୁ। ଚାମ୍ବର ମୋର ହଜବେଣ୍ଡକୁ ଗୋଟେ ଚାମ୍ବରକୁ ନେଇକି ଗଲେ, ମୁଁ ବାହାରେ ବସିଥିଲି, ସେତିକି ସମୟରେ ମାନେ ସିଏ କିଛି କଥା ନ ପଚାରିକି ତାଙ୍କୁ ମାନେ ଅକଥନୀୟ ମାଡ଼, ମାନେ କଥା କହିବାର ଚାନ୍ସ ହିଁ ଦେଇନାହାନ୍ତି, ଆସୁ ଆସୁ ମାନେ ଗୋଟେ ରୋଲ ବାଡ଼ିରେ ଏମିତି ତାଙ୍କୁ ମାରିଲେ, ହାତ ଗୋଡ଼ ପୁରା ବାଡ଼େଇଛନ୍ତି। ମୁଁ ସେଠୁ ଖସିକି ଧାଇଁକି ଗଲି କି କ'ଣ ହେଲା, କ'ଣ ପାଇଁ ସାର୍ ବାଡ଼ଉଛନ୍ତି, ଆମେ ତ ତାଙ୍କର ପଇସା ଦେଇସାରିଲୁ, ଯଦି ସାର୍ ଆମେ ପଇସା ଆଣିଛୁ ତାହେଲେ ଆପଣ ପଇସା ଆମେ ଦେଇଛୁ କି ନାହିଁ ସେ ବିଷୟରେ ପଚାରନ୍ତୁ। ତୋ ଧୀର ମୁଁ ତ ଗୋଟେ ଖରାପ ସ୍ତ୍ରୀ ଲୋକ, ଆଉ ମାନେ ଝିକା ଟଣା କରିକି ମୋତେ ଗୋଟେ ଲେଡ଼ି କନେଷ୍ଟେବଲକୁ ଡାକିକିରି ପୁରା ଚୁଟି ଧରିକି ଝିକିକି ନେଇକି ଗଲେ। ଆଜ୍ଞା ଦି ଜଣଙ୍କ କଥାରୁ ମୋତେ କାହିଁ କେଉଁଠି ଆଜ୍ଞା ଟିକେ ବି ନାଗୁନି ଯେ ଏମାନେ ମିଛ କହୁଛନ୍ତି। ସେ ତ ଅନଲାଇନ୍ ପେମେଣ୍ଟ କଲେ, ତାଙ୍କେ ତ ଅନଲାଇନ୍ ପୁଣି ପେମେଣ୍ଟ ଆଣିଥିବା ଯୋଗୁଁ ସୁଧ ମୂଳ ସହ ଅନଲାଇନ୍ରେ ଫେରିଲେ, ଯେଉଁଟାକି ପୁରା ସବୁତ ଅଛି। ହଁ ଆର କିଏ ଜଣେ ମାଇଗିଣା ପିଲା ଆଙ୍କ ନାଁରେ କେସ୍ କରିଦେଲା ବୋଇଲେ ରାତି ଅଧରେ ଆଙ୍କେ ଉଠେଇ ଆଣି ଏଇ ଯେଉଁ ମାଡ଼ ମାରିଛନ୍ତି, ତାଙ୍କର ଗୋଡ଼ର ଅବସ୍ଥା ଦେଖିଲେ ମୋର ମୁଣ୍ଡ କ'ଣ ହେଇଯାଉଛି। ଭାବନ୍ତୁ ଆପଣଙ୍କର ଅଣ୍ଡରା କିଛି କରିନଥିବ, ବିଜନେସ୍ ପାଇଁ ଜଣଙ୍କଠୁ ଟଙ୍କା ଆଣିଛନ୍ତି, ପୁରା ମାନେ ପ୍ରୁଫ୍ ସହ ଆଣିଛନ୍ତି, ପ୍ରୁଫ୍ ସହ ଫେରେଇଛନ୍ତି, ତାପରେ ବି ତାଙ୍କ ମାଇକିଣା ପିଲାଙ୍କ ଆଗରେ ତାଙ୍କୁ ଏତିକି ମାଡ଼ ମରାଉଛି, ମାଇକିଣା ପିଲା ପାଟି ଫିଟିଲେ ତାର ଚୁଟି ଝିକିକି ତାକୁ ଭାଷା କୁହାଉଛି, ଇଏ କେଉଁ ପ୍ରକାର ନ୍ୟାୟ, କେଉଁ ପ୍ରକାର ପୋଲିସ ଆଜ୍ଞା? ଚାମ୍ବର ମୋର ହଜବେଣ୍ଡକୁ ଗୋଟେ ଚାମ୍ବରକୁ ନେଇକି ଗଲେ, ମୁଁ ବାହାରେ ବସିଥିଲି, ସେତିକି ସମୟରେ ମାନେ ସିଏ କିଛି କଥା ନ ପଚାରିକି ତାଙ୍କୁ ମାନେ ଅକଥନୀୟ ମାଡ଼। ଆଜ୍ଞା ମୋତେ ନାଗୁଛି ଏଇ ସରକାରରେ ସେଇ ପୋଲିସ ବାଲା ମାନଙ୍କୁ ପୋଷ୍ଟିଂ ଦିଆଯାଇଛି ଯେଉଁମାନେ ଭରା ପିଟୁଛନ୍ତି, ସିଏ ଭଲରେ ପିଟନ୍ତୁ, ମନ୍ଦରେ ପିଟନ୍ତୁ, ନ୍ୟାୟରେ ପିଟନ୍ତୁ, ଅନ୍ୟାୟରେ ପିଟନ୍ତୁ, ପିଟିଲା ଗୋଟେ ଗୋଟେ ଅଲଗା ପ୍ରକାର, ଆଉ ଯେମିତି ପୁରା ଗୋଟେ ସିଂହମ ଷ୍ଟାଇଲରେ ନାଁଟା କିନ୍ତୁ ଭୁଲି ଯାଉଛନ୍ତି, ସିଂହମଟା ନ୍ୟାୟ ପାଇଁ ଥିଲା, ଏମାନେ ଅନ୍ୟାୟରେ ମାରୁଛନ୍ତି, କିନ୍ତୁ ନିଜକୁ ନିଜେ ସିଂହମ ଭାବି ଦେଉଛନ୍ତି। ଆଜ୍ଞା ଏଇଟା ସିଂହମ ବୁଦ୍ଧି ନୁହେଁ, ଏଇଟା ହେଉଛି ଗଧ ବୁଦ୍ଧି, ବୁଝିଲେ ଆଜ୍ଞା? ଇଏ କି ପ୍ରକାର କଥା, ମାନେ ଅଣ୍ଡାକୁ ମାରୁଥିବ ବିନା କାରଣରେ ମାଇଗିଣା କହିଲେ ତାର ଚୁଟି ଝିକିକି ମାରିବ, କେଉଁଠିକାର ନ୍ୟାୟ ଇଏ? ଏ ବାବଦରେ ଯେତେବେଳେ ଆମେ ଆଉ ଜଣେ ପୋଲିସ ଆଜ୍ଞାଙ୍କୁ ପଚାରିଲୁ, ସିଏ କ'ଣ କହିଲେ ଶୁଣନ୍ତୁ। ଇଣ୍ଟିମେସନ୍ ଆସିଲା ପରେ ଯେହେତୁ ସେଇଟା ଇମ୍ପାର୍ସିଆଲି ଏନକ୍ୱାରି କରିବା ପାଇଁ ତାକୁ ହେଡ଼କ୍ୱାର୍ଟର ଗଣାଯାଇଛି, ଆଉ ସେ ଜାଗାରେ ଆଉ ଗୋଟେ ଆଇଏସିକୁ ପୋଷ୍ଟିଂ କରାଯାଇଛି। ସେ ଏଣ୍ଟାୟର ଘଟଣାକୁ ଆଡ଼ିସନାଲ ଏସ୍ପିକୁ ଦାୟିତ୍ୱ କରାଯାଇଛି ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟ ଆସିଲା ପରେ ତା ସେ ରିପୋର୍ଟ ଅନୁଯାୟୀ ତା ଉପରେ ଡିସିପ୍ଲିନାରୀ ଆକ୍ସନ କରାଯିବ। ଆଜ୍ଞା ମୁଁ ଗୋଟେ କଥା ଆଜ୍ଞା ପଚାରୁଛି, ଯେଉଁ ସାର୍ ମାଡ଼ ଖାଇଲେ ତାଙ୍କ ଗୋଡ଼ ଟିକେ ଦେଖନ୍ତୁ, ଯେଉଁ ମ୍ୟାଡ଼ାମ୍ ମାଡ଼ ଖାଇଛନ୍ତି ତାଙ୍କ ମୁହଁ ଟିକେ ଦେଖନ୍ତୁ, କିନ୍ତୁ ଏଠି ସେଇ ସାର୍ଙ୍କୁ ବଦଳି କରାଯାଇଛି ଯେଉଁ ସାର୍ ଏମାନଙ୍କୁ ମାଡ଼ ମାରିଥିଲେ। କିନ୍ତୁ ମୁଁ ଏଠି ବୁଝିପାରୁନି, ଏମାନେ ମାଡ଼ ଖାଇଲେ ବିନା କାରଣରେ ଟଙ୍କା ହକ କି ଏବେ କେସ୍ ଖାଇଲେ, କିନ୍ତୁ ଯେଉଁ ସାର୍ ବିନା କାରଣରେ ମାଡ଼ ମାରିଲେ ତାଙ୍କୁ ବଦଳି କରାଗଲା, ବଦଳି କଲେ କ'ଣ ହୁଏ ସେଇଟା ମୁଁ ଜାଣିନି ଆଜ୍ଞା। ସିଏ ତ ଏଠୁ ଯାଇ ଆଉ କେଉଁଠି ରହିବେ, ତାଙ୍କୁ ସେଇ ଦରମା ମିଳିବ, ତାଙ୍କେ ସେଇ ଚାକିରି କରିବେ, ତାଙ୍କେ ସେଇଠି ଯାଇକି ବି ଇନ୍ତିଆ କାଣ୍ଡ କରିବେନି କି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଏଇଠି ହେଲେ ଥିଲେ ସେ ତାଙ୍କେ ଅନୁତାପ କରିଥାନ୍ତେ ଏ ଲୋକଙ୍କ ମୁହଁ ଦେଖିକି ଯେ ମୁଁ ଭୁଲ କାଣ୍ଡ କରିଛି, ଭୁଲ କର୍ମ କରିଛି, ଯେଉଁଥିପାଇଁ ଗୋଟେ ଲୋକ ଏତେ କଷ୍ଟ ମିଳୁଛି। କିନ୍ତୁ ଏଇ ଯେଉଁ ବଦଳି ଫର୍ମାଟ୍ଟା ଆଜ୍ଞା ମୁଁ ବୁଝିପାରେନି,
ଆଉ ସିଏ ତ ଗଲେ ସେଠି ମାଡ଼ ମାରିଲି, ଏଠିକି ଆଇଲି ଏଠି ମାଡ଼ ମାରିବି, ଆଉ କେଉଁଠିକି ଯିବି? ତାଙ୍କ ହିସାବରେ ସବୁ ଚଲେଇବେ, ଆଉ ମୋତେ ତ କାହିଁ ଭିତରକୁ ସତେ ଆଜ୍ଞା ଚାନ୍ଦିନୀ ୱାକା ଫିଲ୍ ହେଉଛି କି ଯେଉଁ ମ୍ୟାଡ଼ାମ୍ ଜଣଙ୍କ ଏଠି ଏଫଆଇଆର୍ ଦେଇଥିଲେ ସେଇ ମ୍ୟାଡ଼ାମ୍ ଜଣଙ୍କ ଟଙ୍କା ଫୋପାଡ଼ି ଦେଇଛନ୍ତି ବୋଧେ, ଆଉ ଏଠି ଟଙ୍କା କଥା କହିଛି, ହେଟା ସମସ୍ତଙ୍କୁ ଦେଖାଯାଉଥିବ। ଆଜ୍ଞା ମୁଁ ରିକ୍ୱେଷ୍ଟ କରୁଛି, ବହୁତ ଜଣ ପୋଲିସ ଆଜ୍ଞା ଏମିତିଆ ଅଛନ୍ତି ଯେଉଁମାନଙ୍କୁ ଦେଖିଲେ ସତରେ ମଥା ତଳକୁ ହେଇଯାଏ, ସେମାନେ ବହୁତ ଲୋକମାନଙ୍କ ପାଇଁ କରନ୍ତି। ଟଙ୍କା ପାଇଁ କେବେ ସେମାନେ ଚାକିରି କରିନାହାନ୍ତି, କର୍ମ ପାଇଁ ଚାକିରି କରିଛନ୍ତି, ଆଉ ବହୁତ ଲୋକଙ୍କୁ ହେଲ୍ପ ବି କରନ୍ତି। ହେଲେ ଏମିତି କିଛି ପୋଲିସ ଆଜ୍ଞା ଅଛନ୍ତି ଯେଉଁମାନଙ୍କ ପାଇଁ ଗୋଟେ ଛୋଟିଆ ଭୁଲ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହୁଏ। ଦେଖନ୍ତୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଏତେ କଷ୍ଟ କରି ଚାକିରି କରିଛନ୍ତି, ଲୋକ ତ ଆପଣଙ୍କୁ ଛିଛି କହୁଛନ୍ତି ସେଇଟା ଭଲ ଲାଗୁଛି ନା, ଲୋକଙ୍କୁ ହେଲ୍ପ କରିକି ବା ବା ନେବେ ସେଇଟା ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଏବେ ଏଇ ସାର୍ ଆଉ ମ୍ୟାଡ଼ାମ୍ଙ୍କ ସହିତ ଯୋଡ଼ା ହେଇଛି ସେଇଟା ସମସ୍ତେ କହିବେ ଆଜ୍ଞା ଭୁଲ ହେଇଛି, କିନ୍ତୁ ସେ ସାର୍ କେମିତି ଜାଣିପାରିଲେନି ସେଇଟା ଆଜ୍ଞା ମୁଁ ଜାଣିପାରୁନି। ହଉ ଆଜ୍ଞା, ଆପଣଙ୍କର ମତ ଯଦି କିଅଣ ଅଛି ତାହେଲେ ଆପଣ ଡେଫିନେଟଲି ଇନବକ୍ସରେ ଲେଖିଦେବେ।